ফ্ৰেণ্ডছ ৱেকম টু ওড়া অনলাইন স্কুল আজি আমি নৱম শ্ৰেণী থকা আমাৰ আমাৰ ৰাজনীতি বিজ্ঞান বহৰ ৰাজনীতি বিজ্ঞান বহৰ মৌলিক অধিকাৰ বিষয়ৰ বোৰ্ড পৰীক্ষা আছিল তিৰিছ টি ইম্পৰ্টেণ্ট এম্ছকু ডিছকচন কৰিব ত'লে চলু প্ৰথম কোচ্চন কোনো যা না উনৈছশ পচাশ মচহা পূৰ্ব কেও উচ্চ ন্যায়ালয়ৰ ৰিট বা নিৰ্দেশনা নামৰ ব্যৱহাৰ কৰাশা দিল্লী বিহাৰ ত'লে কোন আছে কৈছিল উনৈছশ পচাশ মূৰ্বা আমাৰ ଯେଉଁ ମୁମ୍ବାଇର ଉଚ୍ଚ ନ୍ୟାୟାଳୟ ଭିତରେ ମାନେ ଉଚ୍ଚ ନ୍ୟାୟାଳୟରେ ରିଟ ବା ନିର୍ଦ୍ଦେଶ ନାମର ବ୍ୟବହାର କରାଯାଇଥିଲା ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର ଠିକ୍ ଅଛି ବୁଲେ ନେକ୍ସଟ କୋଶ୍ଚନ ଯିବା ନା ସମ୍ବିଧାନର ଧାରା ଉଣେଇଶରେ ପ୍ରଥମେ ସାତ ଗୋଟି ପ୍ରସଙ୍ଗରେ କେଉଁ ଅଧିକାରର କେଉଁ ଅଧିକାର ଦିଆଯାଇଛି ଶିକ୍ଷାଗତ ଅଧିକାର ଧର୍ମଗତ ଅଧିକାର ସମାନତା ଅଧିକାର ସ୍ୱାଧୀନତା ଅଧିକାର তহ'লে পেলাই ক'ত হ'ব ক'ল আমাৰ সম্বিধানৰ ধাৰা উনৈছৰ প্ৰথম সাতটি প্ৰসকৰে ক'ত কোৱা হৈছিল আমাৰ স্বাধীনতা অধিকাৰ বিষয়ে কোৱা হৈছিল তুমি দুই নম্বৰৰ অপশন ডি হৈ যাব ৰাইট আনচাৰ ঠিক অ নেক্সট কুৱেশ্যন যোৱা ক'ম কৈছে সম্বিধানৰ প্ৰতীকাৰ অধিকাৰ অনুযায়ী জনে নাগৰিক ନିଜର ମୌଳିକ ଅଧିକାର ସୁରକ୍ଷା ପାଇଁ କାହାର ସାହାଯ୍ୟ ନେଇପାରିବ ଜିଲ୍ଲାପାଳଙ୍କର ଅଦାଲତର ଜିଲ୍ଲା ପୋଲିସ ଅଧିକାରୀଙ୍କ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ତାହେଲେ ପିଲେ କାହା କହିଲ ନା ସମ୍ବିଧାନ ପ୍ରତିକାର ଅଧିକାର ଅନୁଯାୟୀ ଜଣେ ନାଗରିକ କ'ଣ ନିଜର ମୌଳିକ ଅଧିକାର ନିଜର ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ ସୁରକ୍ଷା ପାଇଁ ଅଦାଲତ ମାନେ କୋର୍ଟର ସହାୟତା ନେଇପାରିବ ଠିକ୍ ଅଛି ପିଲା ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର ନେକ୍ସଟ କ୍ୱସନ୍ ଯିବା ବିଲେ ନା ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନର କେଉଁ ଧାରାରେ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନର କେଉଁ ଧାରାରେ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି ଧାରା ଉଣେଇଶରୁ ବାଇଶ ଧାରା ଧାରା ପଚିଶରୁ ଅଠେଇଶ ଧାରା ଧାରା ତେଇଶରୁ ଚବିଶ ଧାରା ଧାରା ଅଣତିରିଶରୁ ତିରିଶ ଧାରା ତାହେଲେ ବୋଇଲେ କୋଉଠି ଆନ୍ସର ହେବ କହିଲା ଆମର ନା ଆମର ଧାରା ପଚିଶରୁ ଧାରା ଅଠେଇଶ ଧାରରେ କୁହାଯାଇଛି ନା ଭାରତରେ ବସବାସ କରୁଥିବା ସବୁ ବିଭିନ୍ନ ଧର୍ମ ନାଗରିକକୁ ସମ୍ବିଧାନ କ'ଣ ସେଇଟା କ'ଣ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର ଠିକ୍ ଅଛି ବୋଲେ ନେକ୍ସଟ କ୍ୱଶ୍ଚିନ୍ ଯିବା ନା ଦୁଇ ହଜାର ଦଶ ମସିହା ଏପ୍ରିଲ ମାସର ଏକ ତାରିଖ ଦିନ ସମ୍ବିଧାନ ସଂଶୋଧନ କରି ନୂତନ ଶିକ୍ଷା ଅଧିକାର ଆଇନ ଯୋଗ କରାଯାଇଥିଲା ଏହି ଆଇନରେ ନିମ୍ନତଃ କେଉଁ ତଥ୍ୟ ରହିଥିଲା ଯେଉଁ ଦୁଇ ହଜାର ଦଶରେ ଆମର ଅପ୍ରିଲ ଏକରେ ନୂଆ ସଂବିଧାନ ସଂଶୋଧନ କରାଯାଇଥିଲା ନୂଆ ଗୋଟେ ଶିକ୍ଷା ଅଧିକାର ଆଇନ ଯୋଗ କରାଯାଇଥିଲା ଏହି ଆଇନରେ କେଉଁ କେତେ ରହିଥିଲା ନା ପ୍ରତ୍ୟେକ ଶିଶୁଙ୍କୁ ପ୍ରତ୍ୟେକ ଶିଶୁଙ୍କୁ ଶିକ୍ଷା ଦେବାର ଅଧିକାର ପରିବାର ଅଟେ ଛ ଛଅ ବର୍ଷରୁ ଚଉଦ ବର୍ଷ ବୟସର ବାଳକ ବାଳିକାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବା ସରକାରଙ୍କର ନା ଦେଶର ପ୍ରତ୍ୟେକ ନାଗରିକଙ୍କୁ ସ୍ୱାକ୍ଷର କରିବା ସରକାରଙ୍କ କାର୍ଯ୍ୟ ନା ପ୍ରତ୍ୟେକ ଶିଶୁଙ୍କୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ମାଗଣାରେ ପୁସ୍ତକ ଲଗାଇବା ତାହେଲେ ପିଲା କଡ଼ା ଭଲ ନା ଆମ ସେଠି କ'ଣ କହିଥିଲ ନା ଛଅ ବର୍ଷରୁ ଚଉଦ ବର୍ଷ ବୟସର ବାଳକ ହେଉ କିମ୍ବା ବାଳିକା ମାନଙ୍କୁ ମାଗଣା ଓ କମ୍ପଲସରୀ ବାଧ୍ୟତାମୂଳକ ଶିକ୍ଷା ଶିକ୍ଷା ଦେବା ସରକାରଙ୍କ ଲକ୍ଷ୍ୟ ଥିଲା ତେଣୁ ସେଇଟା ଏଇଟରେ ଆଡ଼୍ ହେଇଥିଲା ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର ଠିକ୍ ସେ ପିଲାକୁ ଶୁଣି ଯିବା ଭାରତର ସମ୍ବିଧାନର ଚତୁର୍ଥ ଭାଗ କରର ଧାରା ଏକାବନ କରେ কেতে গোটেই মৌলিক কৰ্ত বিষয়ে বৰ্ণনা কৰাই ছি নোটি দশ গোটি এঘাৰ গোটেই ত' বোলে কেটা কহিল ন আমাৰ কেতে ন গোটেই মৌলিক কৰ্তব্য বিষয় বৰ্ণনা কৰা হৈছে তুমি অপচন বি হৈ যাব ৰাইট আনচাৰ ঠিক অঁ বোলে সৰি বেলেগ ই ন গোটেই নাই দহ গোটেই মৌলিক কথা কোৱা যায় দশ কোটি মৌলিক বিষয় কৰ্তব্য বিষয়ে বৰ্ণনা কৰা হৈছে তেনেকুৱা অপচন চি হৈ যাব ৰাইট আনচাৰ চৰি দশ গোটেই অপশন চি মানে টেন হ'ব ৰাইট আনচাৰ ঠিক অঁ ତା'ପରେ ଉଣେଇଶହ ଅଠସ୍ତରୀ ମସିହା ପୂର୍ବରୁ ଭାରତର ସମ୍ବିଧାନ ନାଗରିକମାନଙ୍କୁ କେତେ କୋଟି ମୌଳିକ ଅଧିକାର ପ୍ରଦାନ କରିଥିଲେ ଉଣେଇଶହ ଅଠସ୍ତରୀ ମସିହା ପୂର୍ବରୁ ଭାରତର ସମ୍ବିଧାନ ନାଗରିକମାନଙ୍କୁ କେତେଟା ମୌଳିକ ଅଧିକାର ପ୍ରଦାନ କରିଥିଲେ ସାତଟା ଛଅଟା ପାଞ୍ଚଟା ନା ଏଗାରଟା ତାହେଲେ ବୋଲେ କେଟା କହିଲ ନା ହେ ଉଣେଇଶହ ଅଠସ୍ତରୀ ପୂର୍ବରୁ ସାତଟି କ'ଣ ଆମର ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା ଠିକ୍ ଅଛି ବୋଇଲେ ନେକ୍ସଟ କୋଶ୍ଚନ ଯିବା ନେକ୍ସଟ ଯିବା ନମ୍ବର ଏଇଟ୍ ଦେଶର କହୁଛି না দেশর উল্লেখনীয় সেবা প্রদান ক্ষেত্রে দিয়া যা উপাধি ভারত রত্ন পদ্মভূষণ পদ্মশ্রী আদি কি প্রদান করতে আমার সব উপাধি সব না ভারতরত্ন পদ্মভূষণ পদ্মশ্রী একে সব কি দিকে মানে কি প্রদান করতে রাষ্ট্রপতি উপরাষ্ট্রপতি তার আপনাদের দেখিয়ে রাষ্ট্রপতি সব এসব প্রদান করেন ঠিক আছে বুঝে নেক্সট কেীনতা অধিকাৰৰ অন্তৰ্ভুক্ত নুহে কৌ আমাৰ স্বাধীনতা অধিকাৰ অন্তৰ্ভুক্ত নুহে বুজিলে বোলে তাৰ পিছত ভাষণ বা মতমত প্ৰদান কৰিব ই ভাষণ বা নিজৰ মত গোট দা এটা আমাৰ নিজৰ স্বাধীনতা অধিকাৰ অন্তৰ্ভুক্ত হ'ব যে কোনো ধৰ্ম গ্ৰহণ আৰু প্ৰচাৰ কৰি পাৰিবা তাৰপৰা কোনো সংঘ বা সংগঠন কৰি পাৰিবা যে কোনো স্থানলৈ বসবাস কৰি পাৰিব যে কোনো স্থানে বসবাস কৰিব ই আমাৰ কোন স্বাধীনতা অধিকাৰৰ অন্তৰ্ভুক্ত অটে হ'লে কৌশি সংঘ বা সংগঠন গঠন কৰিব ইয়েবি আমাৰ স্বাধীনতা অধিকাৰ অন্তৰ্ভূত অটে কিন্তু যে কোনো ধৰ্ম গ্ৰহণ কৰিব কি প্ৰচাৰ কৰিব এইটাই আমাৰ স্বাধীনতা অধিকাৰ অন্তৰ্ভুক্ত নহয় তুমি অপশন বি হৈ যাব ৰাইট আনচাৰ ঠিক আছে বোলে তাৰ বোলে সম্বিধানৰ কেও ধাৰাৰে বৰ্ণিত হৈছি যে যে কোন ব্যক্তি কোনো ব্যক্তি সেই সময়ত প্ৰচলিত নাথাকিব কৌশি আইন অনুসার দণ্ড হব না সংবিধান কেউ ধারে বর্ণিত হয়েছে যে কৌশি ব্যক্তি সেই সময়ের প্রচলিত যে এই টাইমে প্রচলিত হোনি সেই আইন রে দণ্ড দণ্ডিত হব না ধারা ধারা উনিশ ধারা কোটিয়ে ধারা একুশ তাহলে ফলে কোথাও আনসার কহিল না আমার ধারা আর্টিকল টোয়েন্টি ধারা কুড়ি অনুসার কৌছি যে কখন কৌশো ব্যক্তি সেই সময় যে আইন সেই আইন দ্বারা দণ্ডিত হব না ঠিক নাগৰিক মৌলিক অধিকাৰ ক্ষুৰ্ণ কৰ অশিদ্ধ ঘোষণা কৰো নাগৰিকৰ তাৰ মৌলিক অধিকাৰ ক্ষুৰ্ণ কৰোঁ আইন যদি অঁ সেইটা কি অসুদ্ধ কি ঘোষণা কৰ কেন্দ্ৰ আইন মন্ত্ৰী সাংসদ ৰাষ্ট্ৰপতি ন্যায়ালয় তাৰপিছত কি কয় ন্যায়ালয় তাক ন্যায়ালয় মানে ক'ৰ তাক কৈপাৰিব যে অসুদ্ধ ঠিক আছে তাৰ নেক্সট কুৱেশ্যন যোৱা না গণতন্ত্ৰৰ লক্ষ্য হ'ল ব্যক্তি ৰিকাশ ବ୍ୟକ୍ତିର ବସ୍ତୁତ ବ୍ୟକ୍ତିର କାହା ଉପରେ ଆଧାରିତ କ'ଣ ଗଣିତ ଲକ୍ଷ୍ୟ ବୋଲେ କ'ଣ କହିଲ ନା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ତାହେଲେ ବ୍ୟକ୍ତିର ବସ୍ତୁତଃ ବ୍ୟକ୍ତିର କାହା ଉପରେ ଆଧାରିତ ନା ଅଧିକାର କର୍ତ୍ତବ୍ୟ ସ୍ୱାଧୀନତା ମନୋବୃତ୍ତି ତାହେଲେ ଏଇଟା କେଉଁ ଉପରେ ଆଧାରିତ କହିଲ ନା ତାର ସ୍ୱାଧୀନତା ଉପରେ ଯେମିତି ସେ ପରାଧୀନ ହୋଇକି ନ ନ ରହୁ ହେଲା ତେଣୁ ଅପସନ୍ ସି ହେବ ଏଇଟା ସାର୍ ଠିକ୍ ଅଛି ସମ୍ବିଧାନର କେତେ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି ପ୍ରଥମ ଦ୍ୱିତୀୟ ତୃତୀୟ ପଞ୍ଚମ ତାର ବିଲ କେଉଁଟା କହିଲ ଆମର ତୃତୀୟ ଯେଉଁ ଭାଗରେ ଆମର ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି ହେଲା ତ ନେକ୍ସଟ କ୍ୱେସନ୍ ଯିବା ବୋଇଲେ ଚଉଦ ନମ୍ବର ଗଣତନ୍ତ୍ରର ଲକ୍ଷ୍ୟ କ'ଣ ବ୍ୟକ୍ତିର ବ୍ୟକ୍ତିତ୍ୱର ବିଶ୍ୱାସ ସୁଶାସନର ବିକାଶ ମାନବ ସାଧାରଣ ଅଗ୍ରଗତିର ବିକାଶ ବ୍ୟକ୍ତିର ଆଚରଣ ପରିବର୍ତ୍ତନ ତା'ହେଲେ ବୋଇଲେ କ'ଣ ଆମେ ଏଇନେ କହିଥିଲେ ନା କ'ଣ ବ୍ୟକ୍ତିର ବ୍ୟକ୍ତିତ୍ୱର ବିଶ୍ୱାସ ହେଉଛି ଆମର ଗଣତନ୍ତ୍ରର ଲକ୍ଷ୍ୟ ଠିକ୍ ଅଛି ନେକ୍ସଟ କ୍ୱଶ୍ଚନ ଯିବା ଶିଶୁମାନଙ୍କର ଶିଳ୍ପ ସଂସ୍ଥାରେ କର୍ମ ନିୟୋଜନକୁ ନିଷିଦ୍ଧ କରିବା କେଉଁ ଅଧିକାର ଅନ୍ତର୍ଭୁକ୍ତ ଶିଶୁମାନେ ଯେଉଁମାନେ ବାଳକମାନେ ଶ୍ରମିକ ହେଉଛନ୍ତି ଶିଶୁମାନଙ୍କ ଶିଳ୍ପ ସଂସ୍ଥାରେ କର୍ମ ନିୟୋଜନକୁ ମନା କରିବା ନିଷେଧ କରିବା ଏଇଟା କେଉଁ ଅଧିକାର ଅନ୍ତର୍ଭୁକ୍ତ ହେଉଛି ସ୍ୱାଧୀନତାର ଅଧିକାର ଶୋଷଣ ବିରୋଧନର ଅଧିକାର ସମ୍ମାନତା ଅଧିକାର ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ତାହେଲେ ବୋଲେ କ'ଣ ହେବ କହିଲ ଏଇଟା କେଉଁଥିରେ ଯିବ ନା ଗୋଟେ ଶୋଷଣ ଶୋଷଣ ବିରୋଧନରେ ଅଧିକାର ଅପସନ୍ ବି ହେବ ରାଇଟ୍ ଆନ୍ସର କିଏ ଅଛି ବୋଇଲେ ନେକ୍ସଟ କ୍ୱଶ୍ଚନ ଯିବା ନା ସମ୍ବିଧାନର କେତେ ଭାଗରେ ମୌଳିକ ଅଧିକାର ଗୁଡ଼ିକ ମନ୍ଦ କରାହୋଇଛି ଛଅ ନ তিনি পাঁচ যণ্ডামেণ্টালাইট তাহে ভাগৰ মৌলিক অধিকাৰ গুড়িক বৰ্ণিত হৈছি তোলাই ক'ৰবাত আচাৰ কহিল না আমাৰ নাগৰে দেখ এক দুই তিনি চাৰি পাঁচ ছাইট টু ইালিটি ৰাইট টু ফ্ৰিডম ৰাইট এগেনষ্ট এসপৰ্টেচন ৰাইট টু ফ্ৰিডম অফ ৰু ফ্ৰিডম অফ ৰিলিজন কলচৰাল এণ্ড এজুকেশাইটছ ৰাইট টু কন কনষ্টিটিউচনা ৰেমিডি হেলে এইবিলাক ক' হ'ল মৌলিক অধিকাৰ বৰ্ণীত হৈছিল ছাগৰে ବର୍ଣ୍ଣିତ ହୋଇଛି ଠିକ ଅଛି ବୋଇଲେ ତେଣୁ ତାପରେ ଭାରତର ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ନିମ୍ନତମଧ୍ୟରୁ ସର୍ବୋଚ୍ଚ ଉପାଧି କେଉଁଠି ଆମ ସେବା ସେବା ପ୍ରଦାନ କ୍ଷେତ୍ରରେ ସବୁଠୁ ବଡ଼ ଉପାଧି କେଉଁଟା ବେଲେ ପଦ୍ମବିଭୂଷଣ ପଦ୍ମଭୂଷଣ ପଦ୍ମଶ୍ରୀ ଭାରତରତ୍ନ ଏଇଟା ବୋଲେ କ'ଣ ଏଇଟା ହେଉଛି ଭାରତରତ୍ନ ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର ଠିକ ଅଛି ତାପରେ ବୋଇଲେ ଆମ ଦେଶର କେଉଁ ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ ନା ଆମର ସେ କ'ଣ ଚାଲିଛି ବୋଲେ ରାଜ ରାଜତନ୍ତ୍ର

ବର୍ତ୍ତମାନ ଭାରତର ନାଗରିକମାନେ ସମ୍ପତ୍ତିଗତ ଅଧିକାରକୁ କେଉଁ ଅଧିକାର ହେ ପକଉଛନ୍ତି ସମ୍ପତ୍ତିଗତ ଅଧିକାର ବୋଲି କେଉଁ ଅଧିକାର ସେ ତ ଆମ ମୌଳିକ ଅଧିକାର ନାହିଁ ସମାନତା ଅଧିକାର ନାହିଁ ହେଲା ତାପରେ କ'ଣ ସେ ଆମର କ'ଣ ହେବ ବୈଧାନିକ ଅଧିକାର ସ୍ୱାଧୀନତା ଅଧିକାର ବି ନାହିଁ କ'ଣ ସେ ଆମର ବୈଧାନିକ ଅଧିକାର ସମ୍ପତ୍ତିଗତ ଅଧିକାର ଠିକ ଅଛି ଆମ ମୌଳିକ ଅଧିକାର ସେ ନାହିଁ ବୁଝୁଥିଲେ ସମ୍ବିଧାନର କେଉଁ ଧାରାରେ ଉଚ୍ଚତମ ନ୍ୟାୟାଳୟ ହାଇକୋର୍ଟ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ପାଇଁ କ୍ଷମତା ପ୍ରାପ୍ତ ହେଇଛି ଧାରା ଏକତିରିଶ ଧାରା ଏକତିରିଶ ଏ ଧାରା ବତିଶ ବି ଧାରା ବତିଶ ତେବେ ବୋଲେ କଣ ହବ କହିଲ ଆମର ଧାରା ବତିଶ ସେ କଣ କରୁଛି ସିଏ ଆମର ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ପାଇଁ କ୍ଷମତା ପ୍ରାପ୍ତ ହେଇଛନ୍ତି ଠିକ ଅଛି ବୋଲେ ସମ୍ବିଧାନର କେଉଁ ଧାରା ଅନୁସାରେ ଉଚ୍ଚତମ ନ୍ୟାୟାଳୟ ଅଧ୍ୟାଦେଶ ରିଟ ଜାରି କରିପାରିବେ ହେଲା

ତେବେ ବୁଲେ କ'ଣ ହେବ କହିଲ ନା ଆମର ଯେତେବେଳେ କୌଣସି ଏମର୍ଜେନ୍ସି ହେଇଗଲା ହେଇ ଟାଇମ୍ର କ'ଣ ସିଏ ଏମର୍ଜେନ୍ସି ଜରୁରୀ ପରିସ୍ଥିତିରେ କ'ଣ ଆମର ବ୍ୟକ୍ତିଗତ ସ୍ୱାଧୀନତାକୁ ସିଏ ନିଲମ୍ବିତ କରିପାରିବେ ଯେମିତି କରୋନା ଟାଇମ୍ ହେଇଥିଲା ତାପରେ ଭାରତର ସମ୍ବିଧାନର ପ୍ରଣେତାମାନେ ମୌଳିକ ଅଧିକାର ଗୁଡ଼ିକର ଆବଶ୍ୟକତା ଅନୁଭବ କଲାବେଳେ ଅଧିକାଂଶ କ୍ଷେତ୍ରରେ କେଉଁ ଦେଶର ଅଧିକାରୀ ସମ୍ପର୍କିତ ଆଇନ ଦ୍ଵାରା ପ୍ରଭାବିତ ହୋଇଥିଲେ ଇଂଲଣ୍ଡ ଆମେରିକା ଫ୍ରାନ୍ସ ଇଟାଲୀ ତେବେ ବୋଲି କ'ଣ ହେବାକୁ କହିଲ ନା ଆମର ଆମେରିକା ভাৰত সংবিধানৰ প্ৰণেত মানে মৌলিক অধিকাৰ গুড়ি আৱশ্যন নহয় বেলেগ অধিকাংশ কেও দেশৰ অধিকাৰী নম্বৰ আমেৰিকা দে নিম্নত কেও পাৰ্থিতিৰে মৌলিক অধিকাৰ গুড়ি সাময়িকভাৱে সাময়িক সাময়িকভাৱে সংকুচিত বা স্থগিত বা নিলম্বিত কৰিব পাৰিব জৰুৰী পইচা সময়ৰ ভৱিষ্যত আক্ৰমণ কল বাৰু দেশৰ আৰ্থনৈতিক দুৰৱস্থা সময়তে শাসনিকতা ত্ৰুটি পৰিলক্ষিত হলে তাৰ বোলে কণ হ'ব ক'ব ন জরুরি পজিশন হ্যাঁ কিন্তু জরুরি এমরজেন্সি টাইমে আমার কোণ যে আমার মৌলিক ধারাগুলি সংকুচিত বা স্থগিত বা নিল্ভিত র ঠিক আছে তাপরে বোলে নিক নাগরিক সুরক্ষা অধিকার কেউ ব্যক্তিপ্রাইু হব নাগরিক সুরক্ষা অধিকার কাহপ্রে লাগু হব না হত্যাকারী রূপে অটকি থাকি দেশ সেবায় নিোজিত ব্যক্তি সেন বাহিনী যোগ দিয়ে ব্যক্তি জাতীয় নিরাপত্তা আইন রে অটক ব্যক্তি তা বুলে ମାନେ ଆମ ଜାତୀୟ ନିରାପତ୍ତା ଆଇନରେ ଯେଉଁମାନେ ଅଟକ ଥିବା ବ୍ୟକ୍ତି ତାଙ୍କ ଉପରେ ଆମର ନାଗରିକ ସୁରକ୍ଷା ଅଧିକାର ଲାଗୁ ହେବ ନାହିଁ ବୁଝିପାରିଲେ ନିମ୍ନତ ଅଧିକାର ଅଧିକାର ଗୁଡ଼ିକୁ ମଧ୍ୟରୁ କେଉଁ ଅଧିକାର ବଳରେ ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ସମ୍ବିଧାନର ପ୍ରତିକାର ଅଧିକାର ସ୍ୱାଧୀନତା ଅଧିକାର ସମାନତା ଅଧିକାର সাংস্কৃতিক আৰু শিক্ষাগত অধিকাৰ তেনেকৈ ক' হ'ব অভিয়ে স্কুল মানে শিক্ষানুষ্ঠান খোলা না এইটোৱে ক' হ'ব নামৰ সাংস্কৃতিক আৰু শিক্ষাগত অধিকাৰ অনুসাৰে আমি গোটেই নোৱাৰি শিক্ষানুষ্ঠান প্ৰতিষ্ঠা কৰি পাৰিবা ঠিক আছে লাষ্ট কেশন অ নিম্নত কেও তথ্যটি সমানত অধিকাৰ অন্তৰ্ভুক্ত অটে ধৰ্ম অনুষ্ঠান গুড়িক ৰক্ষা কৰিব চৰকাৰী চাকি তথা নিযুক্তিৰে সংৰক্ষণ ব্যৱস্থা ৰহিব নাগৰিক স্বাধীনভাৱে ব্যৱসায় বাণিজ্য কৰিব শিশুমানক কল কাৰখানা নিযুক্তি নদেবা ক'ব কয় আমাৰ কেও তথ্যটি সমানতা অধিকাৰ পৰা অন্তৰ্ভুক্ত অটে নী সৰকাৰী চাকি তথা নিযুক্তিৰে সংৰক্ষণ ব্যৱস্থা ৰহিব এইটি আমাৰ ক'ৰ সমানত অধিকাৰ অন্তৰ্ভুক্ত অটে অপশন বি হ'ব আনচাৰি পেলাই